ରାଧେ ରାଧେ। ଏ ଛୋଟିଆ ମୁହଁରେ ମୁଁ କିଛି କହିବାକୁ ଚାହୁଁଛି ମୋ ଭଗବାନଙ୍କ ବିଷୟରେ। ସିଏ ତ ସମସ୍ତଙ୍କର, କିନ୍ତୁ ମୁଁ ଭାବେ ସେ ମୋର। ତୁମେ ବି ସେମିତି ଭାବ, ସେ ମୋର। କେତେ ଆନନ୍ଦ ଲାଗିବ ଭଗବାନଙ୍କୁ ପ୍ରେମ କରିବା। ଭାଗ୍ୟରେ ଥିଲେ ମିଳିବ। ତାଙ୍କ ଦୟା, ତାଙ୍କ କୃପା, ତାଙ୍କ ଆଶୀଷରୁ ହିଁ ମିଳିଥାଏ ଆମକୁ। ମା ରାଧାରାଣୀଙ୍କ କୃପା ହେଲେ ଆମେ ଭଗବାନଙ୍କର ପ୍ରେମକୁ ପାଇପାରିବା। କେତେ କେତେ ଜନ୍ମରେ ଆମେ କେତେ ପାର ହେଇକି ଏଇ ଜନ୍ମ ଯେଉଁ ଶରୀର ପାଇଛି, ଯଦି ଆମେ ତାଙ୍କ ପାଇଁ ଉତ୍ସର୍ଗ କରିଦେବା ନା, ବହୁତ ଆନନ୍ଦ ଲାଗେ। ସମସ୍ତେ କର୍ତ୍ତବ୍ୟ କରନ୍ତି, ଭଗବାନ କାହାକୁ କେଉଁ କର୍ତ୍ତବ୍ୟ ଦେଇଛନ୍ତି, ସେଇ କର୍ତ୍ତବ୍ୟ ଭିତରେ ଯଦି ଆମେ ସମୟ ପାଇକି ଭଗବାନଙ୍କୁ ଟିକେ ସମୟ ଦେବା, ତାଠୁ ଆଉ କ'ଣ ଯେ ଆମକୁ ଜୀବନରେ ମିଳିବ। ମୁଁ ଆମ ମନ୍ଦିରରେ ଦେଖିଛି, ଜଣେ ଜଣେ ଆସନ୍ତି ଠାକୁରଙ୍କୁ ଡାକି ଡାକି ଆସନ୍ତି, ଠାକୁରଙ୍କୁ ବି ଭଲ ଭାବରେ ଚାହାନ୍ତିନି। ଆସିକି ଦେଖିଦେବେ, ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ବି ହେଇନଥିବ ସେ ପଳେଇବେ। ମୋତେ ବଡ଼ ଦୁଃଖ ଲାଗେ, କାହିଁକିନା ଠାକୁର ସେ ଆମ ପାଇଁ ବୋଲି ସେ 24 ଘଣ୍ଟା ଠିଆ ହେଇକି ମନ୍ଦିରରେ ରହିଛନ୍ତି କି ମୋ ଭକ୍ତ ଆସିଲେ ମୋତେ କ'ଣ କହିବ, ମୁଁ ତା ପାଖକୁ ଯିବି। ମୁଁ ବସିଥିଲେ ଉଠିଲେ ଲେଟ୍ ହେବ, କିନ୍ତୁ ଆମେ ଏତେ କର୍ମରେ ବିଜି, ଆମେ ଆସିକି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ବି ଟିକେ ଦେଖୁନେ। ତାଙ୍କ ପାଖରେ ଗୋଟେ ସେକେଣ୍ଡ ବି ଆମ ପାଖରେ ନାହିଁ ଯେ ଠାକୁରଙ୍କ ସହିତ ଟିକେ କଥା ହେବା। ଆଜି ଆମ କଥା ତ ଠାକୁର 24 ଘଣ୍ଟା ବୁଝିଲେ, କିନ୍ତୁ ଆମେ କେବେ ପଚାରିଛେ ଠାକୁରଙ୍କୁ, ପ୍ରଭୁ ଆଜି କ'ଣ କଲ? ତାଙ୍କୁ ଯାହାକୁ ଦୁଃଖ ମିଳେ ଠାକୁରଙ୍କୁ ସମସ୍ତେ ଗାଳି କରନ୍ତି। ସେଥିପାଇଁ ଆମେ ଭଗବାନ ବି ପଚାରିବା କଥା, ଭଗବାନ ଆଜି କ'ଣ କଲ? ସେ ନିଜ ବନ୍ଧୁ ସଖା ସବୁ, ଆମେ ଯାହା ଭାବିବା ସେ ଆମର ନିଜର। ମୁଁ ଯେତେବେଳେ ଦେଖେ ଏମିତି ପଳାନ୍ତି, ମୋତେ ବଡ଼ ଦୁଃଖ ଲାଗେ। ଆରେ ଆସିବ କ'ଣ ପାଇଁ ମନ୍ଦିର? ଯଦି ଭଗବାନ ତୁମକୁ 24 ଘଣ୍ଟା ଦେଇଛନ୍ତି, ସେଥିରୁ ତୁମେ ଯଦି ଗୋଟେ ମିନିଟ୍ ଠାକୁରଙ୍କ ପାଇଁ କାଢ଼ିପାରିବନି, ମାନେ ଆଉ ତୁମ ଜୀବନ କ'ଣ? ସମସ୍ତେ କୁହନ୍ତି ଯାହାର ମାନେ ଖାଲି ସମୟ ଥାଏ ସେମାନେ ମନ୍ଦିର ଯାଆନ୍ତି। ନା ନା, ସେଇଟା ଭାବିବା ଭୁଲ। ମନ୍ଦିର ଯିବା ପାଇଁ ଘରର କର୍ତ୍ତବ୍ୟ କରିକି ତାହିଁରୁ ସମୟ କାଢ଼ିକିରି ଯିବା। ଯେଉଁ ଭକ୍ତ ସମୟ କାଢ଼ନ୍ତି ସେ ଭକ୍ତ ହିଁ ଜାଣନ୍ତି ସେ କଥା। ସେଥିପାଇଁ କର୍ମ କର, ଭଗବାନ ବି ଟିକେ ସମୟ ଦିଅ, କାହିଁକିନା ଏ ନିଶ୍ୱାସର ଭରସା ନାହିଁ। ଆମେ ଯଦି ଗୋଟେ ମିନିଟ୍ ତାଙ୍କୁ ଦେଇପାରୁନେ, ଯଦି ଆମ ଜୀବନ ପଳେଇଲା, ଆମେ ଏତେ ଯଦି 24 ଘଣ୍ଟା ବିଜି ରହୁଛେ, ଯଦି ଜୀବନ ପଳେଇଲା, ସେ ସମୟରେ ସେ କର୍ମଟା କିଏ କରିବ? ପୁରା ବନ୍ଦ ହେଇଯିବ ନା ନାହିଁ। ସେଥିପାଇଁ ଆସ, ମନ୍ଦିର ଆସ, କର୍ମ କର, ଭଗବାନଙ୍କୁ ବି ଟିକେ ସମୟ ଦିଅ। ଭଗବାନ ସମୟ, ଯେମିତି ମା ବାପା ପିଲାଟା ଆସିଲେ ମୋ ପାଖରେ ଟିକେ ବସୁ, ମୋ ସାଙ୍ଗେ ଦୁଃଖ ସୁଖ ହଉ ଭାବୁଥିବେ, ଭଗବାନ ବି ସେମିତି ଭାବୁଥିବେ। ଆଉ କ'ଣ କହିବି, ମୋର ତ ଛୋଟ, ମୁଁ କିଛି ଜାଣିନି ଭଗବାନ। ଯେତିକି ଜାଣିଲି କହିଥିଲି, ମୋର ଭୁଲ ହେଇଥିଲେ କ୍ଷମା କରିବେ। ରାଧେ ରାଧେ, ରାଧେ ରାଧେ, ଜୟ ରାଧେ। ସମସ୍ତଙ୍କର ଭକ୍ତି ବଢ଼ୁ ହେ ପ୍ରଭୁ।